ଏଇଟା ଗୋଟେ କଷି କଖାରୁଟେ ଥିଲା, ଛୋଟଟେ ପୁରା। ମୋତେ ଡାଳ ପତ୍ର ଦେଲେ ବି ମୁଁ ଖାଇଦେଉଛି। ରୁଟି ସାଙ୍ଗେ ଖାଇହେବ, ଭାତ ସାଙ୍ଗେ ବି ଖାଇହେବ। କରିଦେବାକୁ। ଗୁଡ଼୍ ମର୍ଣ୍ଣିଂ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେମିତିକି ଦେଖିଲେ, ସକାଳେ ମୁଁ ବ୍ରେକଫାଷ୍ଟ ବନାଉଛି ଆଉ ବ୍ରେକଫାଷ୍ଟରେ ଆଜି ସାଣ୍ଡୱିଚ୍ ବନେଇ ଦେଇଛି। ତ ସାଣ୍ଡୱିଚ୍ ବନେଇକି, ଆଜି ତ ସଣ୍ଡେ, ସଣ୍ଡେରେ ତ ଜାଣିଛନ୍ତି, ଏମିତି ବି ପିଲାମାନଙ୍କର ଛୁଟି ହେଇଗଲାଣି, ତ ସବୁଦିନ ସଣ୍ଡେ ପରିକା ଲାଗିବ। ତ ଏବେ ପିଲାକୁ ଖାଇବାକୁ ଦେଇଦେଇକି ଆଉ ଆମେ ସମସ୍ତେ ଖାଇ ଦେଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। କ'ଣ କୁଆଡ଼େ ନିଆଁ ଲିଭିବାକୁ ଯାଇଥିଲ? ହଁ, ପୁରା ଏତେ ବାଧା ତମକୁ ହେଇଯାଇଛି। କାନ୍ଦୁଥିଲା ଘଷିଲାକୁ। ଗୋଡ଼ ଘଷିଲେ ତ ସେ ପୁରା ଶାନ୍ତ ହେଇଯିବ। ଆଉ ତାକୁ ଦେଖୁନ, ତେଲ ମାଲିସ କଲାବେଳେ କେମିତି ଗୋଡ଼ ଘଷିଲେ କାନ୍ଦ ପୁରା ଚୁପ୍ ହେଇଯାଉଛି। କ'ଣ ହେଇଛି କିରେ? ଓହ, ଭାରି ଆରାମ ଲାଗୁଛି ନା? ତୋ ଭଳିଆ ପିଲା କାହାର ଅଛି? ଯାହା ହଉ, ଛୋଟ ପିଲା, ତାଙ୍କୁ ମୋଡ଼, ଘଷ, ଖୁଆଇ ଦିଅ, ଶୁଆଇ ଦିଅ, ସବୁ କରିଦିଅ, ସବୁ କରିଦିଅ। ଏଇଟା ଶୂନ୍ୟତା କ'ଣ? ଏଇଟା କ'ଣ? କୋଉଠୁ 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 କ'ଣ କ'ଣ? ଏ ଆଚ୍ଛା, କ'ଣ ସେମିତି କ'ଣ ହେଉଛି? ସିଏ କ'ଣ? ଇଏ କ'ଣ? ଇଏ ଜାବ କ'ଣ କଢ଼ା ହେଇଯାଇଛି? ଛି, ଏମିତି କ'ଣ? କେଉଁଠୁ ଶିଖିଲୁ ଏମିତି? ଏମିତି କେଉଁଠୁ ଶିଖିଲୁ? ଦେଖି ଦେଖି ଆଉ ଟିକେ କରିଦେଲୁ। ଏମିତି କେଉଁଠୁ ଶିଖିଲୁ? କେଉଁଠୁ ଶିଖିଲୁ? ହାଁ, ଗୋଡ଼ ମୋଡ଼ା ହେଇଯାଉଛି କି? କୁଆଡ଼େ ସମୁଦ୍ରକୁ ନିଆଁ ଲିଭାଇବାକୁ ଯାଇଥିଲୁ କି? ହାଁ, କକ ପିଲାଟେ। ଦେଖ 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 ଦେଖ, କ'ଣ କ'ଣ କ'ଣ? କ'ଣ ଇ? କ'ଣ ଏଗୁଡ଼ା? କେଉଁଠି ଶିଖୁଛୁ ତୁ? ତୁ ଗୋଟେ ବଦମାସି। କ'ଣ ଯେ? ଚାଲେ, ତୁ ପାଠ ପଢ଼ା ହେଇଗଲା ନା ନାଇଁ? ଆସୁଛି, ତାକୁ ଖାଇବାକୁ ଦେଇଦେଇକି। ପାଠ ପଢ଼ିବା ନା କହିଲେ ତାକୁ 10 ଥର ଭୋକ ଲାଗୁଛି। ସାଣ୍ଡୱିଚ୍ ଏଇଠି ବନେଇଥିଲି ବା। ତୁ କାହିଁକି ଟିକେ ଖାଉଛୁ, ପୁଣି ଆଉ ଟିକେ ଖାଉଛୁ? ହଁ, ନେ। କୋଉଟା? କୋଉଟା? ଆରେ, ଚିପ୍ସ ଫିପ୍ସ ଏବେ ଖାନି ନାଇଁ। କହିଲା ତାରେ, ମାନେ ଚିପ୍ସ ଫିପ୍ସ ଏବେ ନାହିଁ। ନାଇଁ, ଡେଲି ସେଠି ସାଣ୍ଡୱିଚ୍ ଖାଇକି ଆସେ। ଚାଲେ, ଖାଲି ପିଆଜ ଖାଇଲେ ହେବ? ଚାଲେ ଚାଲ, ପାଠ ପଢ଼ିବୁ, ଚାଲ ଚାଲେ। ଇଚ୍ଛା ଅଛି ଯଦି ଖା, ନହେଲେ ନାହିଁ। ଖାଇବୁ, ଚିପ୍ସ ଖାଇବୁନି। ମୁଁ ବି ଖାଇନି, ମୋତେ ଜୋରରେ ବି ଭୋକ ହେଲାଣି। ବାପରେ, ତାକୁ ଟିକେ ବୁଝାଉଥିଲି, ସେ କାନ୍ଦିଲା। ଏମାନେ ସବୁ ଖାଇବାକୁ ଦେଇଦେଲି, ଏମାନେ ଖାଇକି ଗଲେ। ମୋତେ ଏତେ ଭୋକ ହେଉଛି ନା, ଆଗରୁ ସେମିତି ନର୍ମାଲ୍ ଭୋକ ହେଉଥିଲା, ଯଦି ନର୍ମାଲ୍ ଖାଇବା କଥା ଖାଉଥିଲି। ଏବେ ଏମିତି ଭୋକ ହେଉଛି ନା, ମୋତେ ଡାଳ ପତ୍ର ଦେଲେ ବି ମୁଁ ଖାଇଦେଉଛି, ଖାଇଦେବି ମାନେ ଏମିତି। ଏଇଟା ଅଳତା ଲଗାଉଥିଲି ତ ହାତ ଲାଗିଯାଇଛି। ହଉ, ମୁଁ ଖାଇକି ଆପଣଙ୍କ ସାଙ୍ଗେ କଥା ହେଉଛି। ଗୁଡୁ, ତୋ ପାଠ ପଢ଼ା ହେଇଯାଇଛି ନା ନାଇଁ? ବହି ଖାତା ଖୋଲିକି କୁଆଡ଼େ ଯାଇଛୁ? ହଁ, ପିଲା ନୁହଁ, ମାନେ ସ୍କୁଲ ଛୁଟି ହେଲାଣି ନା, ମାନେ ଏମିତି ହଇରାଣ କରୁଛନ୍ତି ନା। ପାଠ ପଢ଼ି ଦେଇଛୁ? ମାରିବି ଗୋଟେ ଚଟକଣି, ଜାଣିଛୁ ନା? ଯାଉଛି, ଦେଖୁଛି ଆୟୁ କ'ଣ କରୁଛି। ଆମ ଆୟୁ ବାବୁ କ'ଣ କରୁଛ କି? ଆୟୁ ବାବୁ କ'ଣ କରୁଛ କି? ଆୟୁ ବାବୁ କ'ଣ କରୁଛ କି? ଆୟୁ ବାବୁ ଏବେ ଶୋଇପଡ଼ିବେ। ଆୟୁ ବାବୁ ଶୋଇପଡ଼ିଲା, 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 ଶୋଇପଡ଼ିଲା। ଆୟୁ ବାବୁ ଶୋଇପଡ଼ିଲା, ଶୋଇପଡ଼ିଲା, ଶୋଇପଡ଼ିଲା। ହୁଁ ହୁଁ କ'ଣ କ'ଣ କ'ଣ? ଆୟୁ ନା ପୁରା ଏବେ ମାନ୍ଦା ମାନ୍ଦା ହେଇକି ରହୁଛି, କ'ଣ ପାଇଁ କେଜାଣି। ତା ଭିତରେ ଦେହ ଭଲ ନାହିଁ ନା କ'ଣ ହେଉଛି? କ'ଣ ହେଉଛି କି ଜାଣି? ଜାଗା ଅଛି। ନା ପେଟ ପେନ୍ ହେଉଛି, କିଛି ମାନେ ଆକ୍ଟିଭ୍ ନାହିଁ ସେ। ଜମା ଆକ୍ଟିଭ୍ ହଉନି, ଆକ୍ଟିଭ୍ ହଉନି। ଟିକେ ଟିକେ ଦେହ ଉଷୁମ ଉଷୁମ ଲାଗୁଛି। କ'ଣ ଯେ? ହଁ, ପୁରା ଯେତେକ ୱାର୍କ ଦେଇଛି, ସବୁ କମ୍ପ୍ଲିଟ୍ କରିକି ମୋତେ ଦେଖିବୁ 12ଟା ବେଳ ସୁଦ୍ଧା। ହଁ, ମାନେ କ'ଣଟା? ଇଂଲିଶଟା? ହଁ, ଠିକ୍ ଅଛି, ଲେଖୁନ। ହଁ, କ'ଣ ହେଲା? କ'ଣ ହେଲା? କ'ଣ ହେଲା? ଛୁନା ବାବୁଟା, ଏଇଟା ମୋର ଗୁଡ୍ ବୟଟା, ଗୁଡ୍ ବୟଟା। ଏବେ ଖାଲି ଏମିତି ହେଉଛି, ଆବାଜ ଆସୁନି ତାହେଲେ, ଆବାଜ ଆସୁନି। ଉଷୁମ ଉଷୁମ ଲାଗୁଛି କ'ଣ ପାଇଁ ଦେହଟା? ଏବେ ପାଗ ଯେଉଁ ଚେଞ୍ଜ ହେଉଛି ନା, ବାପରେ। କାଲି ଟିକେ ଗାଧେଇ ପଡ଼ିଥିଲା ବୋଧେ, ସେଥିଲାଗି ଦେହଟା ଟିକେ ଉଷୁମ ଲାଗୁଛି। ଯାଉଛି ସୋରିଷ ତେଲ ମାଲିସ କରିଦେବା ବାବୁକୁ, ସୋରିଷ ତେଲ। ଏ ଯେଉଁ ଜିନିଷକୁ ଧରୁଛି ନା, ଜମା ଛାଡ଼ୁନି। ଏଡ଼ିକିଟା ପିଲା ହେବନି, ଚାପିକି ଧରି ପକଉଛି, ଚାପିକି ଧରି ପକଉଛି। ଗଗ ପିଲାଟା ଏଇଟା ଗଗ ପିଲାଟା ଏଇଟା, ଗଗ ପିଲାଟା ଏଇଟା, ଗଗ ଛୁକ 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 ଛୁକ। ଏବେ ଆଈକୁ ଶୁଆଇ ସାରିଲାଣି, ଆଈ ଶୋଇପଡ଼ିଲାଣି। ଆଉ ଏବେ ଯାଉଛି ସକାଳର ଯେମିତି ବ୍ରେକଫାଷ୍ଟ ଦେଖିଲେ, ସ୍ୟାଣ୍ଡୱିଚ୍ ବନେଇ ଦେଇଥିଲି, ସ୍ୟାଣ୍ଡୱିଚ୍ ସମସ୍ତେ ଖାଇ ଦେଇଛୁ। ଆଉ ଏବେ ମାଛ ଆସିଛି ଘରକୁ, ତ ତାକୁ ଯାଉଛି ମୋ ଷ୍ଟାଇଲରେ, ମାନେ ମୁଁ ଯେମିତି ମାଛ ତରକାରୀଟା ବନାଏ। ତ ଉଠି ପଡ଼ିଲା ପୁଣି। କ'ଣ? ତାକୁ ଶୁଆଇକି କଥା ହେଉଛି। ପୁଣି ତାକୁ ଶୁଆଇକି ପଳେଇ ଆସିଲି। ତା ପାଖରେ କଥା ହେଲେ ସେ ଉଠି ଯାଉଛି। ତାକୁ ଆଉ ଥରେ ଶୁଆଇକି ପଳେଇ ଆସିଲି। ତ ଆଜି ଗୋଟେ ରେସିପି ବନେଇବି, ମାଛ ତରକାରୀ। ମାଛ ମାନେ ମୁଁ କେମିତି ବନାଉଛି ମାଛ ତରକାରୀ, ସେଇଟା ତୁମକୁ ସେୟାର କରୁଛି। ଆଉ ଆସନ୍ତୁ ଦେଖିବା ମୁଁ କେମିତି ମାଛ ତରକାରୀ ବନାଉଛି। ଏଇଟା ଭାକୁର ମାଛ ଅଛି, ସେଥିରେ ଲୁଣ ହଳଦୀ ପକାଇକି ଗୋଳେଇ ଦେଇଛି, ତାକୁ ଭାଜିକି ରଖିଦେଲି। ଆଉ ଏଠି ପିଆଜ, ଅଦା, ରସୁଣ ଆଉ ପୋସ୍ତକ ଏକା ସାଥିରେ ବାଟି ଦେଉଛି। ଆଉ ଜିରା, ସୋରିଷ ବାଟି ଦେଇଛି, ଟମାଟୋ ବି ବାଟି ଦେଇଛି। ଆଉ ଯେଉଁଥିରେ ମାଛ ଭାଜିଥିଲି, ସେଇ କଡ଼େଇରେ ଗୋଟା ଗରମ ମସଲା ଆଉ ତେଜପତ୍ର ଟିକେ ପକାଇଛି। ଆଉ ପିଆଜ, ଅଦା, ରସୁଣ, ଟମାଟୋ, ଏ ଯେଉଁ ପୋସ୍ତକ ବାଟିଥିଲି, ସବୁ ପକାଇକି ତାକୁ ଟିକେ ହାଲକା ଭାଜି, ତାପରେ ଗୁଣ୍ଡ ମସଲା ଯେମିତି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଟିକେ ମିଟ୍ ମସଲା ମୁଁ ପକାଇଛି। ମୋ ପାଖରେ ମାଛ ମସଲା ନଥିଲା। ଆଉ ତାପରେ ସୋରିଷ ବଟା ବି ଦେଇ ଦେଇକି ଏକା ସାଥିରେ ତାକୁ ମାନେ କଷେଇ ଦେଇକି ତାକୁ ଝୋଳ ବନାଉଛି। ଏଇଠି ତ ମୋର ଏଇନା ହାଲତ ଖରାପ ହେଇଯାଇଥାନ୍ତା, ପୁରା ମାଛଟା ଗଳି ପଡ଼ିଲା ମୁଁ ଏମିତି ଧରୁ ଧରୁ। ଭାଗ୍ୟ ଭଲ ଯେ କିଛି ପଡ଼ିନି କେଉଁଠି, ତ ଆରାମସେ ହେଇଗଲା। ଆଉ ତରକାରୀଟା ବହୁତ ଟେଷ୍ଟି ହେଇଥିଲା, ବହୁତ ଟେଷ୍ଟି। ଆଉ ଲାଷ୍ଟକୁ କ'ଣ କରିବେ ନା, ଗୋଟେ ଆମ୍ବୁଲ ପକାଇଦେବେ, ବାସ୍, ପୁରା ୟମି। ମାଛ ତରକାରୀ ସେଇପଟେ ହେଇଗଲାଣି। ମୁଁ ଏପଟକୁ ଆସିଛି। ଏମାନେ ଗାଡ଼ି ଧୋଉଛନ୍ତି, ବାପ ପୁଅ। ଗାଡ଼ି ଧୋଉନାହାନ୍ତି ତ, ମାନେ ଆଗ ନାଚ ଗୀତ ହେଇକି ସେଠି ଓଦା ହେଇକି ଖେଳୁଛନ୍ତି। ଆଗକୁ ଦଶହରା ଅଛି, ତ ସେଥିପାଇଁ ଆଗରୁ ଗାଡ଼ି ଟିକେ ସଫା କରିଦେଉଛନ୍ତି। ପଛରେ ଦଶହରା ଦିନ ଟିକେ ଖାଲି ହାଲକା ଧୋଇଦେବେ। ଆଉ ଏଠି ଦେଖ, ଗୁଡୁ ଏମିତି ବଦମାସ ହେଉଛି, ମାନେ କାମ କିଛି ନାହିଁ, ବାସ୍ ପାଣିରେ ତ ଖେଳିବ। ଆଉ ଏଇଟା ହିଁ ସେଇଟା ତା'ର ଗୋଟେ ବଡ଼ ପ୍ରୋବ୍ଲେମ୍। ଆଉ ଖାଲି ପାଣିରେ ଖେଳିବି ବାସ୍। ଦେଖ ଦେଖ କେମିତି ହେଉଛି ସେ ବଦମାସ। କେଉଁଠି ବାବାକୁ ପାଣି ପକାଇବେ, ବାବା ତା'ର ପାଣି ପକାଇବେ, ମାନେ ଏମିତି ହେବ। ଆଉ ବାସ୍ ତା'ର ତ ଏଇଟା। ଆଉ ଚକୋଲେଟ୍ ସବୁବେଳେ ଖାଇଲେ ଭଲ କି ପଚାରିଲୁ। ଏଠି କହିବ, ସବୁ ଚକୋଲେଟ୍ ଖାଇଲେ ଭଲ ନା ଖରାପ ପଚାରିଲୁ, ପଚାରେ। ମାଛ ତରକାରୀ ହେଇଯାଇଛି। ଏବେ ଯାଉଛି ଆଳୁ ପୋଟଳକୁ କାଟିକି ରଖିଛି, ଆକୁ ଚିପ୍ସ ବନେଇଦେବି। ଆଉ ଗୋଟେ କଷି କଖାରୁ ଥିଲା, ତାକୁ କାଟି ଦେଇଛି ଏମିତି ଚୁନ ଚୁନକି। ତାକୁ ରସୁଣ ଛେଚିକି ଦେଇକି ଭାଜିଲେ ଟିକେ ଭଲ ଲାଗିବ। ଏଇଟା ଖାଲି ମୋ ପାଇଁ, ଏକୁ କେହି ଖାଇବେନି, ଏଇଟା ମୁଁ ଖାଲି ଏକା ଖାଇବି। ସେଇଟା ମୋତେ ଟିକେ କଷି କଖାରୁଟା ଟିକେ ରସୁଣ ଛୁଙ୍କ ଦେଇକି ଭାଜିଲେ ଟିକେ ଭଲ ଲାଗେ। ଆଉ ଏପଟେ ବସିଯାଇଛି ଡାଲି। ଏଇଟା ଚିପ୍ସ କରିଦେଉଛି ମୁଁ। ଟିକେ ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଏଇଟା ଚିପ୍ସ ପାଉଡ଼ରଟେ, ଏଇଟା ପକାଇ ଦେଉଛି। ଆଉ କର୍ଣ୍ଣଫ୍ଲୋର୍ ହେରିକା କିଛି ପକାଇବିନି, ଏଇଟା ଡାଇରେକ୍ଟ ପକାଇକି କରିଦେବି। ଗୋଳେଇକି କିଛି ସମୟ ରଖିଦେବି, ହେଇଯିବ। ପାଣି ଦେଇନି, ପରିବାରୁ ଯାହା ପାଣି ବାହାରିଥିବ ସେଇଥିରେ ହିଁ ଏଇଥିରେ ହେଇଯାଇଛି। ଏଟାକୁ ପକାଇ ଦେଉଛି। କଣ ନିଦ ଭାଙ୍ଗିଗଲା କି? ନିଦ ଭାଙ୍ଗିଗଲା କି? ଉଠି ପଡ଼ିଲ? ଉଠି ପଡ଼ିଲ କି? ହଛ ହେଉଛି, ହଛ। ତମେ ବେଶୀ ଦୁଷ୍ଟ ହେଉଛ ଏବେ କି? ତମେ ବେଶୀ ଦୁଷ୍ଟ, ବେଶୀ ହଛ ହେଉଛି। ମାଡ଼ ଖାଇବ, ଜାଣିଛ ନା? ତମେ ବେଶୀ ହସୁଛ କି? ତମେ ବେଶୀ ହସୁଛ କି? ତମେ ଗୁଡ୍ ବୟ ନା ବ୍ୟାଡ୍ ବୟ? ବ୍ୟାଡ୍ ବୟ ନା good boy? Good boy, good boy, good boy. ଏତେ ହଛ କ'ଣ ପାଇଁ? ହସିଲେ ଭଲ ନାହିଁ, ମାଡ଼ ଖାଇବ। ହସିବନି କେବେ, ନହେଲେ କହିବେ ଗଗ ପିଲାଟା ଏଇଟା, ଖାଲି ହସୁଛି। ଜମା ହସିବନି, ଜମା ହସିବନି। ଦେଖ, ସୁନା ପିଲାଟା ଶୋଇକି ଉଠିଲେ ଜମା କାନ୍ଦ ନାହିଁ, ଖାଲି ହଛ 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 ହଛ। କଣ କୁଆଲ ନେଇଛ? କୁଆଲ ନେଇଛ? ମତେ ଦେଖ, ମତେ ଦେଖ, ମତେ ଦେଖ, ମତେ ଦେଖ। କହିଦିଅ, କ'ଣ କହିବ? ନମସ୍ତେ କରିଦେଲ। ନମସ୍ତେ, ନମସ୍ତେ। ତମେ ଶୋଇପାରୁନ କି? ତୁମକୁ ଶୋଇବାକୁ ଇଚ୍ଛା ନାହିଁ କି? ପୁଣି ହାତ କ'ଣ ପାଇଁ ପାଟିରେ ବସୁଛି? ହାତ କ'ଣ ପାଇଁ ବସୁଛି ପାଟିରେ? ଗଗ ପିଲା ତମେ, ଛି। ଖାଲି ହାତ ପାଟିରେ ରଖ। ତମେ ଗଗ ପିଲା କି? ପୁଣି ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ସ୍ପେଶିଆଲି ମାଛ ତରକାରୀଟି କେମିତି ଲାଗିଲା? ଆଉ ବହୁତ ସିମ୍ପଲ୍, ମାନେ ଟିକେ ମେହନତ ତାର ବଟାବଟିରେ, ନହେଲେ ବହୁତ ସିମ୍ପଲ୍ ରେସିପିଟେ। ଫଟାଫଟ କରିଦେବ, ଆରାମସେ ଖାଇବ। ରୁଟି ସାଙ୍ଗେ ଖାଇହେବ, ଭାତ ସାଙ୍ଗେ ବି ଖାଇହେବ। ଆଉ ମୁଁ ଏମିତି ବନେଇ ଦେଇଛି ବେଶୀ କରି। ତ ମାଛର ହାଲତ ଯାହା ହେଇଥିଲା ଦେଖିଥିଲେ ଆପଣ, ଦେଖିଥିବେ ତ ପୁରା ପଡ଼ିଯାଇଥାନ୍ତା ଝୋଳ, ମାନେ ମୋ ଅବସ୍ଥା ବି ଖରାପ ହେଇଯାଇଥାନ୍ତା। ତ ଭାଗ୍ୟ ଭଲ କିଛି ହେଇନି। ତ ମୁଁ ଏମିତି ଧରିଲା ସବୁ ସେଇଟା ଗଳି ପଡ଼ିଲା। ତ ଯାହା ହେଲା ହଉ, ଭଗବାନଙ୍କ ଦୟାରୁ ବଞ୍ଚିଗଲି। ଆଉ ଏମିତି ଗୋଟେ ଥର ବନାନ୍ତୁ ଆଉ ଘରେ ଖାଆନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ରହୁଛି, ନମସ୍କାର।